नमस्कार, आज स्पेशल रिपोर्ट को स्वागत करछि मु जोगमाया। सारा विश्व चमकिला, जहाँ केही करि नथिले करि देखाइला भारत। अमेरिका, चीन हुवंतु बा अन्य कोनोसी सुपर पावर, कहा पाखरे नाही एभली प्रजुक्ति, कहा पाखरे नाही एभली दक्षता। ए धरणर सामरिक क्षमता पाइपारे भारत एबे नंबर वन, कारण भारत पाखरे एबे जल स्थल आकाश मार्गरु मारक क्षमता थिबा टॉप स्पीडर सुपरसोनिक क्रूज मिसाइल। यहा प्रकृतरे भारतर ब्रह्मास्त्र ब्रह्मोस। ऐतिहासिक सफलता, जल स्थल परे एबे आकाशरु ब्रह्मोसर सफल परीक्षण। सुखोई ओ ब्रह्मोसर जुगल बंदी देखि शत्रु राष्ट्र मनरे छनका। अमेरिका, चीन कि अन्य सुपर पावर नुहे, केवल आउ केवल भारत पाखरे रहिछि विश्वर सबुठु फास्टेस्ट सुपरसोनिक मिसाइल। विश्व समुदाय चकित, शत्रु विचलित। सारा विश्व को चमकई देला भारत। चमकी पड़िले पृथ्वीर सुपर पावर। भारतर शत्रु सतर्क घंटी। जल स्थल परे एबे आकाश रे बड़ सफलता। एभली सफलता पाइबारे भारत प्रथम। आमेरिकार मिसाइल ठु 4 गुणा अधिक बेग। एबे भारत पाखरे फास्टेस्ट सुपरसोनिक मिसाइल। आकाश मार्गरु सफल होइछि भारतर ब्रह्मास्त्र ब्रह्मोस। भारत पाई बड़ सफलता, एभली सफलता जहां प्रमाणित करिछि ज्ञान कौशल हेउ कि सामरिक शक्ति, भारत आउ काहाठु कम नुहे। विश्वर सबुठु क्षिप्र बेगरे गति करिपारुथिबा सुपरसोनिक मिसाइलर सफल परीक्षण करिछि भारत, ता पुणि आकाश मार्गरु। ये परीक्षा एथिपई खास, कारण पूर्वरु एहि मिसाइल रो परीक्षा जल ओ स्थल भागरु करा जाई सारिछि। एबे आकाश मार्गरु एहार परीक्षण परे भारत हासिल करिछि विरल सफलता। जल स्थल और आकाश मार्गरु सुपरसोनिक क्रूज मिसाइल परीक्षण करिबारे भारत पलटिछि विश्वर एकमात्र देश। वायुसेनार युद्ध विमान सुखोई 30 होइछि ब्रह्मोस्त्र सफल परीक्षण। 290 किलोमीटर दूरतारे थिला टार्गेट। गति 2.8 मेक, माने ध्वनिर बेगठु 2.8 गुणा अधिक बेग। एहि परीक्षणरे सफलतार अर्थ भारतीय वायुसेनाकु अधिक दुर्भेद्य करिबा। एहि मिसाइलर ओजन थिला 2.5 टन। सुखोई 30 ब्रह्मोस सह 1500 किलोमीटर पर्यंत उड़ाण करिपारिब। परीक्षण में व्यवहार होता 2 सुखोई विमान, गोटे खंदा जा ब्रह्मोस, अंटी यार दिग और बेग को ट्राक करने को लगी उपकरण। उभय विमान पश्चिमबंगर कलईकुंडा एयरबेस्रु उड़ाण आरंभ कला। यहपर पुरी और पारादीप मध्य बंगोपसगर में रखाई टार्गेट को सफलतार सह हिट कर ब्रह्मोस। अवश्य एभली बड़ परीक्षा पूर्वरु हिंदुस्तान एरोनॉटिक्स लिमिटेड सुखोई रे किछि वैषयिक परिवर्तन करथिला। ब्रह्मोस हेउछि भारतर प्रतिरक्षा गवेषणा संस्था डीआरडीओ एवं रुषिया गवेषणा संस्था एनपीओएम रो
ମାନସ ସନ୍ତାନ। ଏହି ସଫଳତା ପରେ ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ଡିଆର୍ଡିଓର ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ନିଜ ଟ୍ୱିଟରରେ କହିଛନ୍ତି, ଭାରତ କରିଛି ବିଶ୍ୱ ରେକର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ପ୍ରକଳ୍ପ ସହ ଜଡ଼ିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅତ୍ୟାଧୁନିକ ସୁଖୋଇ ଜେଟ୍ ଓ ବ୍ରହ୍ମୋସ୍ତ୍ର ଯୁଗଳବନ୍ଦୀକୁ ନେଇ ବିଚଳିତ ହୋଇଛି ଚୀନ ଓ ପାକିସ୍ତାନ। ଏହା ସହ ପ୍ରମାଣିତ ହୋଇଛି ବିଶ୍ୱର ଯେକୌଣସି ଦୂରସ୍ଥାନରେ ଭାରତ ଆକାଶ ମାର୍ଗରୁ ମିସାଇଲ୍ ଆଟାକ୍ କରିବାରେ ସକ୍ଷମ। ଏହା ଭାରତ ଓ ଭାରତୀୟ ବାୟୁସେନାର ଦକ୍ଷତାକୁ ଦେଇଛି ଏକ ନୂଆ ପରିଚୟ। ପୂର୍ବରୁ ବ୍ରହ୍ମୋସ୍କୁ ସ୍ଥଳଭାଗରୁ ମୋବାଇଲ୍ ଲଞ୍ଚର ଓ ସମୁଦ୍ର ମଝିରୁ ଜାହାଜରୁ ସଫଳତାର ସହ ପରୀକ୍ଷା କରାଯାଇସାରିଛି। ଆଗକୁ କିଛି ପରିବର୍ତ୍ତନ ସହ ବାୟୁସେନାର 42ଟି ସୁଖୋଇ ବିମାନରେ ଖଞ୍ଜାଯିବ ବ୍ରହ୍ମାସ୍ତ୍ର ବ୍ରହ୍ମୋସ୍। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ବ୍ରହ୍ମୋସ୍ ବଢ଼ାଇଛି ଭାରତର ସାମରିକ ଶକ୍ତି, ବଢ଼ାଇଛି ଶତ୍ରୁଙ୍କ ଚିନ୍ତା। ତେବେ କ'ଣ ପାଇଁ ଏହାର ପରୀକ୍ଷଣ ଏତେ ଗୁରୁତ୍ୱପୂର୍ଣ୍ଣ? କେତେ ବିଧ୍ୱଂସୀ ସୁପରସୋନିକ ବ୍ରହ୍ମୋସ୍, ଏହାଦ୍ୱାରା ଭାରତକୁ କିଭଳି ମିଳିବ ଫାଇଦା, ଆଉ ବ୍ରହ୍ମୋସ୍କୁ ନେଇ କ'ଣ ରହିଛି ଭାରତର ଭବିଷ୍ୟତ ଯୋଜନା, ଆସନ୍ତୁ ଜାଣିବା। ନୂଆ ପରୀକ୍ଷା ସହ ବଢ଼ିଛି ବ୍ରହ୍ମୋସ୍ର ଶକ୍ତି, ବଢ଼ିଛି ଭାରତର ସାମରିକ ଦକ୍ଷତା। କ'ଣ ପାଇଁ ଏ ପରୀକ୍ଷଣ ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଜାଣିବା। ଭାରତ ଓ ରୁଷିଆର ମାନସ ସନ୍ତାନ, ଦେଶର ଦୃଢ଼ ସାମରିକ ଶକ୍ତିର ପରିଚୟ। ଜଳ, ସ୍ଥଳ ଏବଂ ଆକାଶ ସୀମାର ଅତୁଟ ରକ୍ଷକ, ବନ୍ଧୁ ପାଇଁ ବଳ ଓ ଶତ୍ରୁ ପାଇଁ ମହାକାଳ। ଭାରତର ବ୍ରହ୍ମାସ୍ତ୍ର ବ୍ରହ୍ମୋସ୍, ବ୍ରହ୍ମୋସ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। କେବଳ ଭାରତୀୟ ନୁହନ୍ତି, ସାରା ବିଶ୍ୱର ନଜର ବ୍ରହ୍ମୋସ୍ ଉପରେ। ଏହାର ନୂଆ ବିକଶିତ ରୂପ ହେଉ କି ଏଥିରେ କରାଯାଉଥିବା ପରିବର୍ତ୍ତନ, ସବୁକିଛି ଟିକ୍ମିକ୍ ଘଟଣା ଉପରେ ସବୁ ରାଷ୍ଟ୍ରର ନଜର। ତେବେ ବର୍ତ୍ତମାନର ପରୀକ୍ଷଣ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ତାହା ତ ଜାଣିବା, ତା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିବା ବ୍ରହ୍ମୋସ୍ ସମ୍ପର୍କରେ କିଛି ଅଧିକ ତଥ୍ୟ। ସ୍ୱଳ୍ପ ଦୂରଗାମୀ ରେମ୍ଜେଟ୍ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍, ଯାହାକୁ ଜଳ ଜାହାଜ, ବିମାନ ଏବଂ ସ୍ଥଳଭାଗରୁ ଉତ୍କ୍ଷେପଣ କରାଯାଇପାରିବ। ଭାରତର ବ୍ରହ୍ମପୁତ୍ର ଓ ରୁଷିଆର ମୋସ୍କୋଭା ନଦୀକୁ ନେଇ କରାଯାଇଛି ବ୍ରହ୍ମୋସ୍ର ନାମକରଣ। ଏହାକୁ ମିଳିତ ଭାବରେ ବିକଶିତ କରିଛନ୍ତି ଭାରତର ଡିଆର୍ଡିଓ ଏବଂ ରୁଷିଆର ଏନ୍ପିଓ। ରୁଷିଆର P-800 କ୍ରୁଜ୍ ମିସାଇଲ୍ ଜ୍ଞାନକୌଶଳ ଆଧାରରେ ନିର୍ମାଣ ହୋଇଛି ଏ ମିସାଇଲ୍। 2006ରୁ ଏପର୍ଯ୍ୟନ୍ତ ମିସାଇଲ୍ରେ ଆସିଛି ଅନେକ ପରିବର୍ତ୍ତନ। ଏବେ ଆମେରିକାର ଟମ୍ ହକ୍ ବି ବ୍ରହ୍ମସାଗରରେ ଫିକା ପଡ଼ିଯାଇଛି। ଏହି ମିସାଇଲ୍ର ବିଶେଷତ୍ୱ ହେଉଛି କମ୍ ଉଚ୍ଚତାରେ ଏବଂ ଖୁବ୍ ଶୀଘ୍ର ଉଡ଼ାଣ କରିପାରିବାର କ୍ଷମତା। ରାଡାର ରେଞ୍ଜ ଯଥେଷ୍ଟ ତଳେ, ଭୂମିଠୁ ମାତ୍ର 5 ମିଟର ଉଚ୍ଚରେ ଯାଇ ଏହା ଶତ୍ରୁ ପାଇଁ ଘାତକ ହୋଇପାରେ। ଅଳ୍ପ ଉଚ୍ଚତା ଏବଂ ତୀବ୍ର ବେଗ ଯୋଗୁଁ ବ୍ରହ୍ମୋସ୍ ଶତ୍ରୁପକ୍ଷର ରାଡାରକୁ ଚକମା ଦେବାରେ ସକ୍ଷମ। ପୁଣି କେବଳ ସମାନ୍ତରାଳ ନୁହେଁ, ଉର୍ଦ୍ଧ୍ୱଗାମୀ ଏବଂ ପରପେଣ୍ଡିକୁଲାର ଟାର୍ଗେଟ୍କୁ ଭେଦ କରିବାରେ ସକ୍ଷମ ବ୍ରହ୍ମୋସ୍।
ବ୍ରହ୍ମସ୍ତ୍ର ପ୍ରକ୍ଷେପାସ୍ତ୍ର ଜ୍ଞାନକୌଶଳ ସାରା ବିଶ୍ୱରେ ଆଗୁଆ ଏବଂ ଅତ୍ୟାଧୁନିକ, ଯାହାକି ଏହାକୁ ବିଶ୍ୱର ସବୁଠୁ ଫାଷ୍ଟେଷ୍ଟ କ୍ରୁଜ୍ ମିସାଇଲର ମାନ୍ୟତା ଦେଇଛି। ବ୍ରହ୍ମସ୍ତ୍ର ଏ ପରୀକ୍ଷଣ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା ଭାରତ ପୃଥିବୀର ଯେକୌଣସି ସ୍ଥାନରେ ମିସାଇଲ ଆଟାକ୍ କରିବାର କ୍ଷମତା ହାସଲ କରିଛି। ବ୍ରହ୍ମସ୍କୁ କେବଳ ଲଢୁଆ ଯୁଦ୍ଧ ବିମାନ ନୁହେଁ, ଲଢୁଆ ଯୁଦ୍ଧପଥ ଏବଂ ସ୍ଥଳପଥରୁ ଉତ୍କ୍ଷେପଣ କରିହେବ। 2.5 ଟନ୍ ଓଜନର ବ୍ରହ୍ମସ୍କୁ ନେଇ ସୁଖୋଇ ଏକାଥରକେ 1500 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ପୁଣି ବଡ଼ କଥା ହେଉଛି, ସୁଖୋଇରେ ଆକାଶ ମାର୍ଗରେ ଭରି ହେବ ଇନ୍ଧନ। ତାଛଡ଼ା ସୁଖୋଇ ବିମାନବାହୀ ଯୁଦ୍ଧପଥ ବା ଏୟାରକ୍ରାଫ୍ଟ କ୍ୟାରିୟରରୁ ମଧ୍ୟ ଉଡ଼ାଣ କରିପାରିବ। ଅତେବ ପୃଥିବୀର ଯେକୌଣସି ମହାଦେଶର ଯେକୌଣସି ସ୍ଥାନକୁ ଆକ୍ରମଣ କରିବାକୁ ହେଲେ ମହାସାଗରରୁ ଏବଂ ଆକାଶ ମାର୍ଗରୁ ଏଣିକି ଟାର୍ଗେଟରେ ପହଞ୍ଚିପାରିବ ବ୍ରହ୍ମସ୍ତ୍ର। ଆଗାମୀ 10 ବର୍ଷ ମଧ୍ୟରେ ଭାରତ ଏବଂ ରୁଷିଆ ମିଳିତ ଉଦ୍ୟମରେ 2000ରୁ ଅଧିକ ବ୍ରହ୍ମସ୍ତ୍ର ନିର୍ମାଣ ପାଇଁ ଲକ୍ଷ୍ୟ ରହିଛି। ତେବେ ଏସବୁ କେବଳ ଭାରତର ଆବଶ୍ୟକତା ପୂରଣ ପାଇଁ ନୁହେଁ, ବରଂ ନିଜର ବନ୍ଧୁ ଦେଶକୁ ଯୋଗାଣ ଲାଗିବ। ଭାରତଠାରୁ ବ୍ରହ୍ମସ୍ ପାଇବା ପାଇଁ ଭିଏତନାମ ସମେତ ଏସିଆ, ଆଫ୍ରିକା ଏବଂ ଲାଟିନ୍ ଆମେରିକାର କେତେକ ଦେଶ ଆଗ୍ରହୀ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। କେବଳ ବ୍ରହ୍ମସ୍ ନୁହେଁ, ଭାରତ ପାଖରେ ରହିଛି ଆହୁରି କେତେକ ଡେଡ୍ଲି ୱିପନ୍, ଏସବୁ ଘାତକ ମିସାଇଲ ସମ୍ପର୍କରେ ଜାଣିବା ଏହି ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସ୍ପେଶାଲ ରିପୋର୍ଟକୁ। ଭାରତ ପାଖରେ କେବଳ ବ୍ରହ୍ମସ୍ ନୁହେଁ, ରହିଛି ଏପରି କେତେକ କ୍ଷେପଣାସ୍ତ୍ର ଯାହାର ନାଁ ଶୁଣିଲେ ଶତ୍ରୁର ପିଳେ ହିଁ ପାଣି ହୋଇଯାଏ। ଏସବୁର ଲକ୍ଷ୍ୟ ଭେଦି କ୍ଷମତା, ଉନ୍ନତ ଜ୍ଞାନକୌଶଳ ଏବଂ ତୀବ୍ରତା ଥରାଇ ଦିଏ ଶତ୍ରୁର ଛାତି। ଏହା ଭିତରୁ ଅନେକ ସେନାରେ ସାମିଲ ହୋଇସାରିଲାଣି, ଅନ୍ୟ କେତେକ 2020 ସୁଦ୍ଧା ପ୍ରସ୍ତୁତ ହୋଇଯିବ। ଆସନ୍ତୁ ନଜର ପକାଇବା ଏପରି କେତେକ କ୍ଷେପଣାସ୍ତ୍ର ସମ୍ପର୍କରେ। ଡିଆର୍ଡିଓ ଦ୍ୱାରା ବିକଶିତ ଭାରତୀୟ ଅଭେଦ୍ୟ ଅସ୍ତ୍ର ଅଗ୍ନି, ଅଗ୍ନି ସିରିଜ୍ର ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5 ମୋବାଇଲ୍ ଲଞ୍ଚିଂ ପ୍ୟାଡ୍ରୁ ଉତ୍କ୍ଷେପଣ ହୋଇପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା 5000ରୁ 6000 କିଲୋମିଟର। ଏହା 1000 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିପାରିବ। 50 ଟନ୍ ଓଜନ ବିଶିଷ୍ଟ ଅଗ୍ନି 5ର ରେଞ୍ଜ ଭିତରେ ପୁରା ପାକିସ୍ତାନ ଓ ଚୀନ ଆସୁଛି। ଅଗ୍ନି 6କୁ ଏବେ ବିକଶିତ କରାଯାଉଛି। ଏହାର ନୂଆ ନାଁ ଦିଆଯାଉଛି ସୂର୍ଯ୍ୟ। ଏହାର ଲକ୍ଷ୍ୟଭେଦି କ୍ଷମତା ହେଉଛି 8000ରୁ 12000 କିଲୋମିଟର। ଏହାକୁ ସ୍ଥଳଭାଗ ଛଡ଼ା ବୁଡ଼ାଜାହାଜରୁ ଉତ୍କ୍ଷେପଣ ଲାଗି ପ୍ରସ୍ତୁତି ଚାଲିଛି। ନିର୍ଭୟ, ନିର୍ଭୟ ହେଉଛି ସବୁ ପାଣିପାଗରେ କାମ କରୁଥିବା ଅଳ୍ପ ଖର୍ଚ୍ଚରେ ନିର୍ମିତ ଦୀର୍ଘ ଦୂରଗାମୀ ସବ୍ସୋନିକ୍ କ୍ରୁଜ୍ ମିସାଇଲ୍। ଏହା ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାରେ ସକ୍ଷମ। ଏହାର ଲମ୍ବ 6 ମିଟର ଓ ଓଜନ 1500 କିଲୋଗ୍ରାମ। ନିର୍ଭୟର ଲକ୍ଷ୍ୟଭେଦି କ୍ଷମତା ରହିଛି 1000 କିଲୋମିଟର। ବୁଡ଼ାଜାହାଜରୁ ଉତ୍କ୍ଷେପଣ କରାଯାଇପାରୁଥିବା ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର K-4କୁ ବିକାଶ କରୁଛି ଡିଆର୍ଡିଓ। ଏହାର ଲକ୍ଷ୍ୟଭେଦି କ୍ଷମତା ରହିଛି 3500 କିଲୋମିଟର। ଏହାର ଲମ୍ବ 12 ମିଟର ଓ ଓଜନ 17 ଟନ୍। K-4 2 ଟନ୍ର ବିସ୍ଫୋରକ ଧାରଣ କରିପାରିବ। ଭୂପୃଷ୍ଠରୁ ଆକାଶକୁ ଉତ୍କ୍ଷେପଣ କରାଯାଇପାରୁଥିବା ବିମାନ ଓ କ୍ଷେପଣାସ୍ତ୍ର ବିଧ୍ୱଂସୀ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ। ଡିଆର୍ଡିଓ ଏବଂ ଭାରତ ଡାଇନାମିକ୍ସ ଲିମିଟେଡ୍ ଦ୍ୱାରା ବିକଶିତ 30 କିଲୋମିଟର ଦୂରରେ 18000 ମିଟର ଉଚ୍ଚରେ ଯେକୌଣସି ଆକାଶ ମାର୍ଗରେ ଯେକୌଣସି ଟାର୍ଗେଟକୁ ଏହା ଭେଦ କରିପାରିବ। ଫାଇଟର ଜେଟ୍, କ୍ରୁଜ୍ ମିସାଇଲ୍ ଏବଂ ବାଲିଷ୍ଟିକ୍ ଓ ଏୟାର ଟୁ ଏୟାର ସର୍ଫେସ୍ ମିସାଇଲ୍କୁ ଧ୍ୱଂସ କରିବାରେ ଏହା ସକ୍ଷମ। ଏହାର ଲକ୍ଷ୍ୟଭେଦ କ୍ଷମତା ମଧ୍ୟରେ ଆସୁଛି ଚୀନ, ପାକିସ୍ତାନ ଓ ରୁଷିଆର କେତେକ ଅଞ୍ଚଳ। ରାଡାର ଦୃଷ୍ଟିରୁ ନିଜକୁ ଏଡ଼ାଇ ଆକାଶରୁ ଆକାଶକୁ ଟାର୍ଗେଟ୍ କରିପାରୁଥିବା କ୍ଷେପଣାସ୍ତ୍ର ହେଉଛି ଅସ୍ତ୍ର। ଉଭୟ ସ୍ୱଳ୍ପ ଓ ଦୂରଗାମୀ ଶତ୍ରୁକୁ ଏହା ଟାର୍ଗେଟ୍ କରିପାରିବ।
ବଡ଼ କଥା ହେଉଛି ଅସ୍ତ୍ରର ଉତ୍କ୍ଷେପଣ ଧୂଆଁବିହୀନ ହୋଇଥିବାରୁ ଏହା ବେଶ୍ ସୁରକ୍ଷିତ। 15 କିଲୋଗ୍ରାମ ବିଶିଷ୍ଟ ଏହି କ୍ଷେପଣାସ୍ତ୍ର 154 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହାର ବେଗ ଘଣ୍ଟା ପ୍ରତି 6000 କିଲୋମିଟର। ଚୀନ ପାକିସ୍ତାନ ସମେତ ଅଧିକାଂଶ ପଡ଼ୋଶୀ ଦେଶ ଏହାର ରେଞ୍ଜ ମଧ୍ୟରେ ଆସୁଛନ୍ତି। ଭୂପୃଷ୍ଠରୁ ଭୂପୃଷ୍ଠ ଓ ଜାହାଜରୁ ଜାହାଜକୁ ଲକ୍ଷ୍ୟଭେଦ କରିପାରୁଥିବା ଏ କ୍ଷେପଣାସ୍ତ୍ର ହେଉଛି ପୃଥ୍ୱୀ 3ର ପରିବର୍ଦ୍ଧିତ ସଂସ୍କରଣ। 500 କିଲୋଗ୍ରାମର ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରି 2500 କିଲୋମିଟର ବେଗରେ ଏହା ଗତି କରିପାରିବ। ଏହାର ଲକ୍ଷ୍ୟଭେଦ ଦୂରତା 350 କିଲୋମିଟର। ଚୀନ ଓ ପାକିସ୍ତାନର ପ୍ରମୁଖ ଅଞ୍ଚଳ ସମେତ ଅଧିକାଂଶ ପଡ଼ୋଶୀ ଦେଶ ଏହାର ରେଞ୍ଜ ମଧ୍ୟରେ ଆସୁଛନ୍ତି। ଇସ୍ରାଏଲ ସହଯୋଗରେ ନିର୍ମିତ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା କ୍ଷେପଣାସ୍ତ୍ର ହେଉଛି ପାରାଗ। ଆକାଶମାର୍ଗରୁ ସମସ୍ତ ପ୍ରକାରର ଆକ୍ରମଣର ମୁକାବିଲା ଲାଗି ସକ୍ଷମ ବାରାଗ। ଏହା ଉଭୟ ଜଳ ଓ ସ୍ଥଳଭାଗରୁ ଉତ୍କ୍ଷେପଣ କରିହେବ। 275 କିଲୋଗ୍ରାମ ଓଜନର ଏହି କ୍ଷେପଣାସ୍ତ୍ର 60 କିଲୋଗ୍ରାମ ଯୁଦ୍ଧାସ୍ତ୍ର ବହନ କରିପାରିବ। ବାରାକର ଘଣ୍ଟା ପ୍ରତି ବେଗ ହେଉଛି 2448 କିଲୋମିଟର। ଏହାର ଲକ୍ଷ୍ୟଭେଦୀ ଦୂରତା 90 କିଲୋମିଟର। ଭାରତର ସମସ୍ତ ପଡ଼ୋଶୀ ଦେଶର କିଛି ଅଞ୍ଚଳ ଏହା ଭିତରେ ଆସୁଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ବିଶ୍ୱର ବର୍ତ୍ତମାନ ଯୁଦ୍ଧ କୌଶଳ ଅଧିକ ମାତ୍ରାରେ ନିର୍ଭରଶୀଳ କ୍ରୁଜ୍ ମିସାଇଲ୍ ଉପରେ। ତେବେ ବିଶ୍ୱର ବେଷ୍ଟ ମିସାଇଲ୍ ସବୁ କ'ଣ ଓ ଏସବୁ କାହା ପାଖରେ ରହିଛି ଜାଣିବା ଆଉ ଏକ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ବିଶ୍ୱରେ ଯୁଦ୍ଧ କୌଶଳ ନିର୍ଭର କରେ ମିସାଇଲ୍ ପ୍ରଯୁକ୍ତି ଉପରେ। ଯାହା ମିସାଇଲ୍ରେ ଯେତେ ଦମ୍ ତା ସେନାର ସେତେ ଶକ୍ତି। ମାରକ କ୍ଷମତା ହେଉ ବା ପ୍ରଯୁକ୍ତି କିମ୍ବା ଲଞ୍ଚିଂ ସିଷ୍ଟମ, ସବୁଥିରେ ଯିଏ ଯେତେ ଶକ୍ତିଶାଳୀ ସେ ମିସାଇଲ୍ ସେତେ ସଫଳ। ଆସନ୍ତୁ ଜାଣିବା ବିଶ୍ୱର କେଉଁ ପାୱାରଫୁଲ୍ ଦେଶ ପାଖରେ ଅଛି କେତେ ପାୱାରଫୁଲ୍ ମିସାଇଲ୍। ଯୁଦ୍ଧ ପ୍ରତିରକ୍ଷା ପାଇଁ ସବୁ ଦେଶ ଲାଗି ଗୁରୁତ୍ୱପୂର୍ଣ୍ଣ କ୍ରୁଜ୍ ମିସାଇଲ୍। କେବଳ ବ୍ରହ୍ମୋସ୍ କାହିଁକି, ସାରା ବିଶ୍ୱରେ ଏମିତି ଅନେକ ଚର୍ଚ୍ଚିତ ଓ ବିଧ୍ୱଂସୀ ମିସାଇଲ୍ ରହିଛି ଯାହା ଯେକୌଣସି ରାଷ୍ଟ୍ରର ସାମରିକ ଶକ୍ତି ସହ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେମିତି ଏକ ଚର୍ଚ୍ଚିତ ନାଁ ହେଉଛି ଆମେରିକାର RGM-84 ହାର୍ପୁନ୍ ବ୍ଲକ୍-2, ଯାହାର ଓଜନ 221 କିଲୋଗ୍ରାମ। ଏହା 125 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହାର ସର୍ବାଧିକ ବେଗ ହେଉଛି 864 କିଲୋମିଟର ପ୍ରତି ଘଣ୍ଟା। ସ୍ୱିଡେନ୍ର RBS-15 MK-3 ଘଣ୍ଟା ପ୍ରତି 1100 କିଲୋମିଟର ବେଗ। 200 କିଲୋଗ୍ରାମ ଓଜନର ବିସ୍ଫୋରକ ସହ ଏହା 250 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ତୁର୍କୀର SOM କ୍ରୁଜ୍ ମିସାଇଲ୍ 230 କେଜି ଓଜନର ବିସ୍ଫୋରକ ସହ ଏହା 1150 କିଲୋମିଟର ଘଣ୍ଟା ପ୍ରତି ବେଗରେ ଟାର୍ଗେଟକୁ ଭେଦ କରିପାରିବ। ଏହି ମିସାଇଲ୍ର ଓଜନ ରହିଛି 230 କେଜି। ନରୱେର ନାଭାଲ୍ ଷ୍ଟ୍ରାଇକ୍ ମିସାଇଲ୍ 1180 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡ୍ ସହ 290 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରହିଛି ଏହି ମିସାଇଲ୍ର।
किंतु एथिरे केवल 125 केजी रा विस्फोरक निया जाई पारिबो। अमेरिकार टॉम हॉक 450 किलोग्राम रा विस्फोरक घंटा प्रति 900 किलोमीटर बेग पुणी 1600 किलोमीटर रा लक्ष्यभेद क्षमता सेथिलागि एहा अन्य क्रूज मिसाइल ठारु निश्चित अधिक शक्तिशाली। फ्रांस इटाली ओ यूके रा मिलित प्रयास रे निर्मित स्टॉर्म शैडो ओ स्काल्प इजी घंटा प्रति 1000 किलोमीटर रा बेगरे 580 किलोमीटर जाय लक्ष्यभेद करिवार सामर्थ्य रखिछि एही शक्तिशाली मिसाइल। एथिरे मध्य टॉम हॉक परी 450 केजी रा विस्फोरक निया जाई पारिबो। रूसिया रा P-800 अनिक्स यहाँ रा स्पीड 3000 किलोमीटर प्रति घंटा 250 केजी रा विस्फोरक सह यहाँ 600 किलोमीटर रा यात्रा करिवारे समर्थ। रूसिया रा 3M54 कालिबर यहाँ रा बेग 3500 किलोमीटर प्रति घंटा 500 केजी रा विस्फोरक सह यहाँ 670 किलोमीटर पर्यंत लक्ष्यभेद करिवार क्षमता रखिछि। चीन रा YJ-18 ड्रैगन रो सबुठ शक्तिशाली क्रूज मिसाइल 3550 किलोमीटर घंटा प्रति बेगरे 600 किलोमीटर पर्यंत जाई परिबो। सेपरि एथिरे 300 केजी विस्फोरक निया जाई परिबो। ब्यूरो रिपोर्ट ईटीवी न्यूज। भारतर दुई पाखरे दुई परमाणु क्षमता संपन्न विरोधी पड़ोसी तेणु प्रतिरक्षा क्षेत्र में ब्रह्मोस ए विरल सफलता भारत लागि निश्चित ब्रह्मास्त्र भली वरदान। आज स्पेशल रिपोर्ट को ये रखा। नमस्कार।